ବାଜିଛି ବାଣ, ବାଜୁଛି ଘଣ୍ଟ ଘଣ୍ଟା। ଆତସ ବାଜିରେ ପୁରା ଆକାଶ ରଙ୍ଗୀନ। ଏ ଦୃଶ୍ୟ ହେଉଛି ପ୍ରସିଦ୍ଧ ହରିରାଜପୁର ମେଳନର। ପୁରୀ ଜିଲ୍ଲାର ଏହି ପ୍ରସିଦ୍ଧ ପଞ୍ଚୁଦୋଳ ମେଳନର ଜମାଣ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଛି। ପଶ୍ଚିମା ଶମ୍ଭୁ ପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ଏହି ପାରମ୍ପରିକ ମେଳନ ଉତ୍ସବ ବେଶ ପୁରାତନ, ଯେଉଁଥିରେ ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର ଅଞ୍ଚଳର ଦୋଳ ବିମାନଗୁଡ଼ିକ ସାମିଲ ହୋଇଥାନ୍ତି। ଜମାଣ ରାତିରେ ମୁଖ୍ୟ ଆକର୍ଷଣ ହେଉଛି ଆତସବାଜି। ପାଖାପାଖି କୋଟିଏ ଟଙ୍କାର ବାଣ ଏହି ଯାତ୍ରାରେ ପ୍ରଦର୍ଶିତ ହୋଇଥାଏ। 1937 ମସିହାରେ ହରିରାଜପୁର ଗ୍ରାମର ଗୋବର୍ଦ୍ଧନ ଦାସ ଓ ନିତେଇ ସାହୁ ଏହି ଯାତ୍ରା ଆରମ୍ଭ କରିଥିଲେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପରି ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥକୁ ନେଇ ଏମିତି ଏକ ଯାତ୍ରା ପରିକଳ୍ପନା ହୋଇଥିଲା। ମୁଠି ଚାଉଳ ସଂଗ୍ରହରେ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ କୋଟିଏ ଟଙ୍କାର ମେଳନ ଭାବେ ପରିଗଣିତ ହେଲାଣି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।